ମୋ ନାଁ ହେଉଛି ଅସୀମା ରାୟଗୁରୁ। ମୁଁ ବର୍ତ୍ତମାନ ପୁରୀ ହସ୍ପିଟାଲରେ କାମ କରୁଛି। କିନ୍ତୁ 2007ରେ କ'ଣ ସେ ଦୃଶ୍ୟ ଥିଲା? 2007 ମସିହାରେ ସକାଳ କଥା ସେଇଟା, ମୁଁ ଜଷ୍ଟ ଯାଇଥାଏ ଚାଇଲ୍ଡ ଲାଇନ୍ରେ କାମ କରିବା ପାଇଁ। ଭାଇନାଙ୍କ ଦେବାଶିଷ ରଥ, ଆମର ଚାଇଲ୍ଡ ଲାଇନ୍ର ଡାଇରେକ୍ଟର ନାଁ ହେଉଛି ଦେବାଶିଷ ରଥ। ଭାଇନାଙ୍କ ପାଖକୁ ଫୋନ୍ ଆସିଲା, ପୁରୀ ମନ୍ଦିରର ପୋଲିସମାନେ ଫୋନ୍ କଲେ ଯେ ଗୋଟେ ପାଗିଲାଣି ତାର ପିଲାକୁ ବାଡ଼ିଆ ପିଟା କରୁଛି। ଆମେ ସେତେବେଳେ ତ ମୋର ମର୍ଣ୍ଣିଂ ଡ୍ୟୁଟି ଥାଏ, ମୋର ଭାଇନାଙ୍କର ଗଲୁ ଶ୍ରୀ ମନ୍ଦିର ସାମ୍ନାକୁ, ଦେଖିଲୁ ଗୋଟେ ପାଗିଲାଣି, ତା ନାଁ ହେଉଛି ବାସନ୍ତୀ ଦାସ, ସିଏ ହେଉଛି ଖୋର୍ଦ୍ଧା ଜିଲ୍ଲାର, ଆଉ ତା ପିଲାଟାକୁ ତଳେ ଶୁଆଇଛି, ଯେମିତି ନୈନ ଅବସ୍ଥାରେ ସେ ପିଲାଟା ପଡ଼ିଥାଏ। ମୁଁ ତାକୁ ଏଇ ହାତରେ ହିଁ ତାକୁ ତୋଳିକି ଆଣିଥିଲି। ମୋର ବି ଏବେ ବି ମନେ ପଡ଼ୁଛି ଯେଉଁ ଅବସ୍ଥାରେ ମୁଁ ତାକୁ ହେଲା ଗୋଟେଇଛି, ମାନେ କହିଲେ ନ ସରେ ଏବେ ବି କାନ୍ଦ ମାରୁଛି। ପିଲାମାନେ ଦେହ ମୁଣ୍ଡ ଖଣ୍ଡିଆ ହେଇଥାଏ ଆଉ ଅସୁସ୍ଥ ଅବସ୍ଥାରେ ଥାଏ, ମୁଁ ତାକୁ ତଥାପି ଭାଇନାଙ୍କର ମୋର ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କଲୁ। ରେସ୍କ୍ୟୁ କରିକିରି ଆମେ ପୁରୀ ଆମେ ଆସିଲୁ ଆଗ ଚାଇଲ୍ଡ ଲାଇନ୍କି। ଚାଇଲ୍ଡ ଲାଇନ୍ ପରେ ଭାଇନା ଆଉ ସେଠି ରଖିଲୁନି, ପୁରୀ ହସ୍ପିଟାଲକୁ ଆମେ ଆଣିଲୁ, ତାକୁ ଚିକିତ୍ସା କଲୁ। ପୁରୀ ହସ୍ପିଟାଲ ଚିକିତ୍ସା କଲା ପରେ ତଥାପି ତା'ର ଦେହ ଅସୁସ୍ଥ ଥିଲା। ଆମେ କଟକ ବସୁନ୍ଧରାକୁ ଫୋନ୍ କଲୁ, ଭାଇନା ଫୋନ୍ କଲେ। ଫୋନ୍ କଲା ପରେ ଆମର କଟକ ଚାଇଲ୍ଡ ଲାଇନ୍ର ଯେଉଁ ଡାଇରେକ୍ଟର ଶୈଳବେଳା, ସେ ଆସିକିରି ସନ୍ଧ୍ୟାରେ ତାକୁ ନେଲେ। ମୁଁ ଯେଉଁ ହେଲା 8 ଘଣ୍ଟା ତାକୁ ରଖିଥିଲି, ସେତେବେଳେ ତା ମାଆକୁ ମୋ ପାଖରେ ବସେଇଥିଲି, ତାକୁ ଖାଇବା ପିଇବାକୁ ଦେଇଛି, ପିଲାକୁ ମୁଁ ନିଜେ ବି କ୍ଷୀର ଦେଇଛି। 3 ବର୍ଷ ଛୁଆ ଯେହେତୁ, ତାକୁ ସେତେବେଳେ ମୁଁ ତା'ର ବହୁତ ଯତ୍ନ ନେଇଛି। ନେଲା ପରେ ବି କଟକ ବସୁନ୍ଧରା ଯେତେବେଳେ ଆସିଲେ, ଆସିଲା ପରେ ସେମାନଙ୍କୁ ପିଲାଟାକୁ ଆମ ଭାଇନା ତାଙ୍କୁ ଆମେ ଦେଲୁ। ଦେଲା ପରେ ସେଠି କଟକ ବସୁନ୍ଧରାରେ 18 ମାସ କାଳ ରହିଲା। 18 ମାସ କାଳ ରହିଲା ପରେ ଲଣ୍ଡନରେ ଜଣେ ଦାମ୍ପତି ଆସିଲେ ତାକୁ ରେସ୍କ୍ୟୁ କରିବା ପାଇଁ, ତାଙ୍କର ପିଲା ଛୁଆ ଯେହେତୁ ନଥିଲେ ନେଲେ। ମଝିରେ ମଝିରେ ଭାଇନା ବି ଫୋନ୍ କରନ୍ତି, ସେ ବି ଭାଇନାଙ୍କ ପାଖକୁ ପଠାନ୍ତି ପିଲା କେମିତି ଅଛି। ଆଜି ଶୁଣିକି ବହୁତ ଖୁସି ଲାଗିଲା, ଯେତେବେଳେ ଦେବାଶିଷ ଭାଇନା ମୋତେ ଫୋନ୍ କଲେ ଯେ ଅସୀମା ତୁ ଯେଉଁ ପିଲାଟାକୁ ପାଗିଲାନ ଠାରୁ ରକ୍ଷା କରିଥିଲୁ, ସେ ଆଜି ବିଏ ପାସ୍ କରିକିରି ଆଜି ତା ମାଆକୁ ଖୋଜୁଛି। ମୁଁ ବି ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସେ କେମିତି ତା ମାଆକୁ ପାଇଛୁ। ବହୁତ ଖୁସି ଲାଗୁଛି, ଯେହେତୁ ଓଡ଼ିଆର ପିଲା ପାଗିଲାନିର ପିଲା, ଲୋକମାନେ କହୁଛନ୍ତି ପାଗିଲାନି ପିଲା ଭଲ ହେବେନି, କିନ୍ତୁ ପାଗିଲାନିର ପିଲା ଆଜି ବଡ଼ ମଣିଷ ହେଇଛି, ସେ ବି ଦିନ ହେଲା ନିଶ୍ଚିନ୍ତ ଚାକିରି କରିବା ମୁଁ ଜାଣିଛି, କାରଣ ବସୁନ୍ଧରା ଏବଂ ପୁରୀ ଚାଇଲେନ ଦେବାଶିଷ ରଥ। ହଁ ନିଶ୍ଚିନ୍ତ ମମତାକୁ ଦେଖିବାକୁ, କାରଣ ଯେଉଁ ହାତରେ ମୁଁ ତାକୁ ହେଲା କୋଳେଇକି ନେଇକି ଆସି ଯେଉଁ 8 ଘଣ୍ଟା ହଉ ତାକୁ ମାଆର ସ୍ନେହ ଦେଇଥିଲି, ନିଶ୍ଚିନ୍ତ ମୋତେ ଦେଖିବାକୁ ଇଚ୍ଛା ହେଉଛି। ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ତା ମାଆକୁ ପାଇଯାଉ। ମୋତେ ବର୍ତ୍ତମାନ ଚାହୁଁଛି ଦେଖିବା ପାଇଁ, ସେ କିନ୍ତୁ ସମୟ ନେଇଛି ମାସେ ପାଇଁ।